ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ପ୍ରଥମ ଅପଡେଟ୍ଟି ରହିଛି, 26 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍, ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 26 ତାରିଖ ବେଳକୁ ବାତ୍ୟା ଉତ୍ତରମୁହାଁ ହୋଇ ସ୍ଥଳଭାଗ ଛୁଇଁପାରେ। ତେଣୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୁହାଯାଇଛି। ସେପଟେ 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୁହାଯାଇଛି। ବାତ୍ୟା ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାଙ୍କର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ବିଜୁଳି ସଂଯୋଗ ଲାଗି ବିଭାଗ ପକ୍ଷରୁ କେତେ ମ୍ୟାନ୍ ପାୱାର ଓ କେତେ ଇକ୍ୱିପମେଣ୍ଟ ଲାଗିବ, ତାକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରେ କିପରି ତୁରନ୍ତ ରାସ୍ତାଘାଟ ସଫା କରାଯାଇ ଯାତାୟାତ ସୁବିଧା ହୋଇପାରିବ, ସେଥିଲାଗି ପ୍ରସ୍ତୁତ ରହିବାକୁ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ କ୍ରମେ 23ରୁ 24 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ 25 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ। ତେବେ ଏହା ଭୀଷଣରୁ ଅତି ଭୀଷଣ ହୋଇ ଆକାର ଧାରଣ କରିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକର ପୃଥକୀକରଣ କାର୍ଯ୍ୟ ତ୍ୱରାନ୍ୱିତ କର, ଉଚ୍ଚଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ଶିକ୍ଷାକୁ ଉଚ୍ଚଶିକ୍ଷା ବିଭାଗରୁ ଅଲଗା କରାଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମିଶ୍ରଣ କରାଯାଇଛି, ଅଥଚ ଏହି କାର୍ଯ୍ୟ ବିଳମ୍ବ ହେଉଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏକ ଭର୍ଚୁଆଲ ବୈଠକ କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି ଯେ କିଛି ସ୍ଥାନରେ ଯୁକ୍ତ ଦୁଇ କଲେଜ ଡିଗ୍ରୀ କଲେଜଠାରୁ ପୃଥକ ଭାବେ କାର୍ଯ୍ୟ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଓ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ଅଣାଯିବ। ଏହାରି ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ପଦବୀ ପୂରଣ ପାଇଁ ମଧ୍ୟ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ଏନେଇ ଅର୍ଥ ବିଭାଗ ସହିତ ମିଳିତ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜର ଜମିଜମା କାଗଜପତ୍ର ଗୁଡ଼ିକୁ ବି ଅଲଗା କରାଯିବ। ଭର୍ଚୁଆଲ ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ମାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମେଧାବୀ ଛାତ୍ରଛାତ୍ରୀ, ଭଲ ସ୍କୁଲ ପ୍ରତି ଅନ୍ୟାୟ। କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ଆଉ ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ ମାଗିଥିବା ସମସ୍ତ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟ ମାର୍କ ରେଜିଷ୍ଟର ଓ ବୋର୍ଡ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରାପଡ଼ିଥିବା ଜଣାପଡ଼ିଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 24 ପୂର୍ବରୁ ମିଳିବ ଆଶାକର୍ମୀଙ୍କୁ 10,000 ଟଙ୍କା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ କୋଭିଡ ପରିଚାଳନା ଓ ଅଣ କୋଭିଡ ଜନିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ। ଏହି ସହାୟତା ରାଶିରେ ଆଶାକର୍ମୀମାନେ ଚାହିଁଲେ ସାଇକେଲ, ଛତା, ଟର୍ଚ୍ଚ, ଚପଲ, ପାଣି ବୋତଲ, ବ୍ୟାଗ୍, ମାସ୍କ, ସାନିଟାଇଜର, ସାବୁନ, gloves, face shield, thermal scanner, helmet, mini battery ଚାଳିତ ମାଇକ୍ କିଣିବାକୁ ପରାମର୍ଶ ଦିଆଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ସିଲାବସ୍ର 40% ଅନଲାଇନରେ ପଢ଼ା ହେବ, 60% ଅଫଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ବ୍ଲେଣ୍ଡେଡ୍ ମୋଡ୍ ଶିକ୍ଷାଦାନକୁ ୟୁଜିସିର ଗୁରୁତ୍ୱ। ଦେଶରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସିଲାବସର 40% ଅନଲାଇନରେ ପଢ଼ାଯାଇପାରିବ। ଅବଶିଷ୍ଟ 60% ଅଫଲାଇନ୍ ବା କ୍ଲାସ୍ ରୁମ୍ରେ ପଢ଼ାଯିବ। ଏଭଳି ବ୍ଲେଣ୍ଡେଡ୍ ମୋଡ୍ ବା ଉଭୟ ଅଫଲାଇନ୍ ଓ ଅନଲାଇନ୍ ମିଳିତ ଶିକ୍ଷାଦାନ ପଦ୍ଧତିକୁ ଗୁରୁତ୍ୱ ଦେଇଛି ୟୁଜିସି। ୟୁଜିସିର 547ତମ ବୈଠକରେ ବ୍ଲେଣ୍ଡେଡ୍ ମୋଡ୍ ଶିକ୍ଷାଦାନ ପଦ୍ଧତିକୁ ଗୁରୁତ୍ୱ ଦିଆଯାଇଥିଲା। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପ୍ରକ୍ରିୟା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏବେ ଅନଲାଇନ୍ ଶିକ୍ଷାଦାନକୁ ପାଠ୍ୟକ୍ରମରେ ସାମିଲ କରିବାକୁ ୟୁଜିସି ଗୁରୁତ୍ୱ ଦେବା ସହ ବ୍ଲେଣ୍ଡେଡ୍ ମୋଡ୍ ଶିକ୍ଷାଦାନ ସପକ୍ଷରେ ଯୁକ୍ତି ବାଢ଼ିଛି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ବିଶେଷଜ୍ଞ କମିଟି ଦ୍ୱାରା ଏକ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ତେବେ ଏହା ଚୂଡ଼ାନ୍ତ ହେବା ପୂର୍ବରୁ ଉଚ୍ଚ ଶିକ୍ଷାନୁଷ୍ଠାନ ସହ ସମ୍ପୃକ୍ତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଓ ପୂର୍ବତନ ଶିକ୍ଷାବିତ୍ଙ୍କ ଠୁ ୟୁଜିସି ମତାମତ ଲୋଡ଼ିଛି। ଆସନ୍ତା ଜୁନ୍ 6ରେ ଏ ସଂକ୍ରାନ୍ତୀୟ ମତାମତ ପଠାଇବାକୁ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ ଅନୁରୋଧ କରିଛନ୍ତି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ନୋଟିଫିକେସନଟି ରହିଛି ବିଏସ୍ଇ ଓଡ଼ିଶା କଟକରୁ। ନୋଟିଫିକେସନ ନମ୍ବର ରହିଛି 588, ଡେଟେଡ଼ ଅଛି 21/5/2021। ବିଷୟବସ୍ତୁ ରହିଛି last date for verification of tabulation register by the DEOs and the headmaster of mentor schools 28/5/2021। ତ 28/5/2021 ସୁଦ୍ଧା ସମସ୍ତ ଡିଓ ଏବଂ ମେଣ୍ଟର ସ୍କୁଲ ହେଡ଼ମାଷ୍ଟର ମାନେ ଟାବୁଲେସନ୍ ରେଜିଷ୍ଟରକୁ ଭେରିଫାଇ କରିବେ ଏବଂ uploading of marks by the headmasters of mentor schools from 29/5/2021 to 7/6/2021। ଏବଂ 29/5/2021ରୁ 7/6/2021 ମଧ୍ୟରେ ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ମାନେ ମାର୍କକୁ ଅପଲୋଡ଼ କରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ଡିଓ ଗଞ୍ଜାମରୁ। ଲେଟର ନମ୍ବର ଅଛି 6887, ଡେଟେଡ଼ ଅଛି 21/5/2021। ଲେଟରଟି କରାଯାଇଛି ଆସ୍କା, ବେଗୁନିଆପଡ଼ା, ଭଞ୍ଜନଗର, ବୁଗୁଡ଼ା, ଚିକିଟି, ଦିଗପହଣ୍ଡି, ଗଞ୍ଜାମ, ହିଞ୍ଜିଳିକାଟୁ, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, କୁକୁଡ଼ାଖଣ୍ଡି, ପୋଲସରା, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ଶେରଗଡ଼, ସୋରଡ଼ା, ଛତ୍ରପୁର ଏବଂ ଖଲିକୋଟ ବ୍ଲକର ବିଓଙ୍କୁ। ସବଜେକ୍ଟ ରହିଛି financial assistance to the family members of deceased or affected persons from Guruchhatra Kalyan ପାଣ୍ଠି। ତ ଗୁରୁଛାତ୍ର କଲ୍ୟାଣ ପାଣ୍ଠିରୁ ମୃତ ବ୍ୟକ୍ତିଙ୍କ ଫ୍ୟାମିଲି ମେମ୍ବରକୁ ଆର୍ଥିକ ସହାୟତା ପାଇଁ ଲେଟରଟି ରହିଛି। Sir, with reference to the subject cited above, it is to inform you that the following amount has been transferred through NEFT towards reimbursement or payment of financial assistance to the family members of deceased or affected persons from Guru Chhatra Kalyan Panthi. The accounts be submitted to this office for record and reference. ତ ଗୁରୁଛାତ୍ର କଲ୍ୟାଣ ପାଣ୍ଠିରୁ ମୃତ ବ୍ୟକ୍ତିଙ୍କ ଫ୍ୟାମିଲି ମେମ୍ବରଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତ ଦେଖନ୍ତୁ, ବିଓ ଆସ୍କା, ପର୍ପୋଜ ଡେଥ୍, ସେମାନେ ନାଁ ବି ରହିଛି ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଏଚ୍ ଏମ୍, ସିଦ୍ଧେଶ୍ୱର ହାଇସ୍କୁଲ, ବାଲିସିରାର ଏବଂ ଆମାଉଣ୍ଟ ଦିଆଯାଇଛି 10,000 ଟଙ୍କା ସହାୟତା ରାଶି। ସମସ୍ତଙ୍କୁ ପ୍ରାୟ 10,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଇଛି ଗୁରୁଛାତ୍ର କଲ୍ୟାଣ ପାଣ୍ଠିରୁ। ତ ଦେଖନ୍ତୁ, ସବୁଗୁଡ଼ିକ ଆଲୋଚନା କଲେ ଟାଇମ୍ ଅଧିକା ହେଇଯିବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଦେଖି ନିଅନ୍ତୁ ଠିକ୍ରେ। ତ ଟୋଟାଲ୍ ଆମର 45 ଜଣଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଖର୍ଚ୍ଚ କରାଯାଇଛି ବା ରାଶି ଟ୍ରାନ୍ସଫର୍ କରାଯାଇଛି 4,50,000 ଟଙ୍କା। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନ୍ତିମ ଅପଡ଼େଟ୍ ରହିଛି, ନନ୍ ଏକାଡେମିକ୍ କାମରୁ ଶିକ୍ଷକ ମୁକ୍ତ, ନିୟୋଜିତ କଲେ କାର୍ଯ୍ୟାନୁଷ୍ଠାନ, ଘରୋଇ ସ୍କୁଲ ପାଇଁ ବି କଟକଣା, ଲାଗୁ ହେଲା ହେଲ୍ପଲାଇନ୍ ନମ୍ବର। ଲାଗୁ ହେଲା କଟକଣା। ଏଣିକି ଉଭୟ ସରକାରୀ ଓ ଘରୋଇ ସ୍କୁଲରେ ଯଦି ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ନିୟୋଜିତ କରାଯାଏ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲ ମ୍ୟାନେଜମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପରୀକ୍ଷା ସମୟରେ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯାଇପାରିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ଶିକ୍ଷକମାନେ ହେଲ୍ପଲାଇନ୍ ନମ୍ବର ବ୍ୟବହାର କରିପାରିବେ। ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସମ୍ପୃକ୍ତ ଶିକ୍ଷକ ଓ କର୍ମଚାରୀ ଅଭିଯୋଗ କରିପାରିବେ। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ସରକାରୀ ଏବଂ ଘରୋଇ ସ୍କୁଲରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠ ପଢ଼ାଇବା ସହ ସ୍କୁଲର ଅନ୍ୟାନ୍ୟ କାମ ବି କରିବାକୁ ବାଧ୍ୟ କରାଯାଉଛି। ଫଳରେ ଶିକ୍ଷାଦାନ ମାନରେ ପ୍ରଭାବ ପଡ଼ୁଛି ବୋଲି ଅଭିଯୋଗ ହେଉଥିଲା। ନିୟମରେ କଡ଼ାକଡ଼ି ଭାବେ ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟରେ ପାଠ ପଢ଼ାଇବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଭିନ୍ନ କର୍ମଚାରୀଙ୍କୁ ନିୟୋଜିତ କରିବା ଦରକାର। କୌଣସି ମତରେ ଶିକ୍ଷକଙ୍କୁ ନନ୍ ଏକାଡେମିକ୍ କାମରେ ନିୟୋଜିତ କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲରେ କର୍ମଚାରୀଙ୍କ ଅଭାବ ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇବା ସହିତ ସ୍କୁଲର ଅନ୍ୟାନ୍ୟ କାମ ଯେପରି ସ୍କୁଲ ଫି ଆଦାୟ, ବସ୍ ପରିଚାଳନା, ବିଦ୍ୟାଳୟ ପରିସରରେ ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଫଳରେ ଶିକ୍ଷାଦାନରେ ବହୁ ପ୍ରଭାବ ପଡ଼ୁଥିବା ଅଭିଯୋଗ ହେଉଛି। ଘରୋଇ ସ୍କୁଲ ସମେତ ଅନେକ ସରକାରୀ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନନ୍ ଏକାଡେମିକ୍ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅନେକ ସ୍କୁଲରେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଅନେକ ସମୟରେ ବିଭିନ୍ନ କାର୍ଯ୍ୟରେ ଶିକ୍ଷକଙ୍କୁ ବିଓ ଓ ଡିଓ କାର୍ଯ୍ୟାଳୟକୁ ଯାଉଛନ୍ତି। ସ୍କୁଲରେ କିରାନୀ କିମ୍ବା ପିଅନଙ୍କ ଅଭାବ ଥିବାରୁ ଶିକ୍ଷକଙ୍କୁ କିରାନୀ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଅନେକ ସମୟରେ ସ୍କୁଲ ବିଦ୍ୟୁତ ବିଲ୍ ପୈଠ କରିବା ଠାରୁ ଆରମ୍ଭ କରି ପିଲାଙ୍କ ଆଧାର ସଂଯୋଗ କାର୍ଯ୍ୟରେ ନିୟୋଜନ କରାଯାଉଛି। ଏପରି ସମସ୍ୟାର ସମାଧାନ ଲାଗି ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷକଙ୍କୁ କେବଳ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ରଖିବା ବିଭାଗ ପକ୍ଷରୁ ପ୍ରଥମ ଥର ଲାଗି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଯେଉଁ ସବୁ ସ୍କୁଲରେ ନନ୍ ଟିଚିଂ କର୍ମଚାରୀଙ୍କ ଅଭାବ ରହିଛି, ସେହି ସ୍କୁଲଗୁଡ଼ିକୁ ଚିହ୍ନଟ କରାଯିବ। ମାତ୍ର ଘରୋଇ ସ୍କୁଲ ଉପରେ ସର୍ବାଧିକ ନଜର ରହିବ। ସରକାରୀ ସ୍କୁଲରେ କିଛି ପଦବୀ ଖାଲି ପଡ଼ିଥିବା ବେଳେ ଘରୋଇ ସ୍କୁଲରେ ପିଲାଙ୍କଠାରୁ ବହୁ ଅର୍ଥ ଆଦାୟ ହେଉଛି। ତଥାପି ଯଦି ଶିକ୍ଷକଙ୍କୁ କର୍ମଚାରୀଙ୍କ କାର୍ଯ୍ୟରେ ସାମିଲ କରାଯାଏ, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।